ଭଳିଆ ଜଣେ ମଳି ମୁଣ୍ଡିଆ ଲୋକକୁ ପଦ୍ମ ପୁରସ୍କାରରେ ବିଜୟ କରିକି ଓଡ଼ିଆ ଜାତିକୁ ସମ୍ମାନିତ କରିଥିଲା, ଗୌରବ ଆଣିଥିଲା। ସୁସ୍ୱାଗତମ ଜନତା ଦରବାରକୁ। ପୂର୍ବରୁ ଆମେ ଜାଣିଥିଲୁ କି ବିରଳ ପ୍ରତିଭାଙ୍କୁ ପଦ୍ମଶ୍ରୀ ଉପାଧି ଦିଆଯାଏ, କିନ୍ତୁ ଆଜି ଜାଣିବା ପାଇଁ ପାଇଲୁ ବିଜେପି ସରକାର ମଳିମୁଣ୍ଡିଆମାନଙ୍କୁ ଦୟାକରି ପଦ୍ମଶ୍ରୀ ଦିଅନ୍ତି। ପ୍ରଧାନ ବାବୁ, ଆପଣଙ୍କ କହିବା ଅନୁସାରେ ଗଣକବି ହଳଧର ନାଗଙ୍କର ପ୍ରତିଭା ନଥିଲା। ଆପଣ ଏବଂ ଆପଣଙ୍କ ଦଳ ଦୟାକରି ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଛନ୍ତି। ଯଦି ହଁ, ତେବେ ଏଭଳି ସମ୍ମାନ ଓଡ଼ିଶା ପାଇଁ ଦରକାର ନାହିଁ। ବିନା ପ୍ରତିଭାରେ ସ୍ୱାଭିମାନୀ ଓଡ଼ିଆ ସମ୍ମାନିତ ହେବାକୁ କେବେ ଚାହେଁନି। ଜଣେ ସରଳ ମଣିଷ ଗଣକବି ହଳଧର ନାଗ, ତାଙ୍କୁ ଏ ପ୍ରକାର ଅସମ୍ମାନ ଏ ଓଡ଼ିଆ ଜାତି ସହ୍ୟ କରିବ ନାହିଁ। ମଳିମୁଣ୍ଡିଆ, ହଁ, ମଳିମୁଣ୍ଡିଆ। ମଳିମୁଣ୍ଡିଆର ଅର୍ଥ ଆପଣ ବୁଝେଇ ଦେଇପାରିବେ କି? ସମ୍ମାନ କରନ୍ତୁ, ଦୟା କରନ୍ତୁ ନାହିଁ। ଏ ପ୍ରକାର ଅସମ୍ମାନ ପାଇଁ ବୋଧହୁଏ ହଳଧର ନାଗ ଆପଣଙ୍କୁ କ୍ଷମା କରିଦେଇ ପାରନ୍ତି, କିନ୍ତୁ ଓଡ଼ିଶାବାସୀ କ୍ଷମା କରିବେ ନାହିଁ। ଦେଖନ୍ତୁ ହଳଧର ନାଗ କ'ଣ କହୁଛନ୍ତି। ସେ କହନ୍ କହନ୍ ତାକର ମୁହେଁ କହିଦେଲେ ଯେ ମଳି ମୁଣ୍ଡିଆ ହଳଧର ନାଗ ବୋଲିକରି ଯେନ୍ କହିଦେଲେ ଯେ ମଳି ମୁଣ୍ଡିଆ ବୋଲବାରଟା, ତମେ ମଳି ମୁଣ୍ଡିଆ ଆଏ ଥିଲେ ବି ଇହାଦେ ବି ଅଛେ ମଳି ମୁଣ୍ଡିଆ। ଆର୍ ମଳି ମୁଣ୍ଡିଆ ବୋଲବାରଟା କେନ୍ ଭୁଲଟେ କଲେ? ମଳି ମୁଣ୍ଡିଆ ମୁଇଁ ଆଏ, ସେଟା ମୋତେ ଅସମ୍ମାନ ବାଗିର ନାଇଁ ଲାଗ୍ବା। କିନ୍ତୁ ସାଧାରଣ ମଳିମୁଣ୍ଡିଆ, ସାଧାରଣ ମଣିଷ ମଳିମୁଣ୍ଡିଆ ବୋଲିକରି ଯେନ୍ କହିବାର ଅର୍ଥଟା, ଜଣେ କବି ହିସାବରେ ଆପଣ କାଣା କରୁଛନ୍ତି? ନାଇଁ, କବିର କିଛି ମାନ ସମ୍ମାନ, ଅପମାନ, ଅଭିମାନ କିଛି ନାହିଁ। ସାଧାରଣ ବୋଇଲେ ବି ସାଧାରଣ ଆମ ଆମେ ଆଉ ଆମକୁ ଯିଏ ଜାଣା କହିଲେ ବି ଆମେ ଆମର ନିଜେ ଆମେ ଚାରିଥିସୁଁ। କହିବାର କଥା କେ ନେଇ ଆମର ଇଜ୍ଜତ ମହତ କିଛି ନଥାଏ। ଅର୍ଥ ବୋଧ ଯଦି ଆମେ ହିସାବ କରିବା, ମଳିମୁଣ୍ଡିଆର ଅର୍ଥଟା କ'ଣ? ମଳି ମୁଣ୍ଡିଆ ବୋଲବାରଟା ଯେ ଖଟିଖିଆ ଲୋକକୁ ମଳି ମୁଣ୍ଡିଆ କୁହାଯାଏସି। ମଳି ମୁଣ୍ଡିଆ ଯାହାର କି ମୂଳର ଧୂଳି ସବୁବେଳେ ଲାଗିଥିସି, ବାହାରେ କୁଲି ରେଜିଆ କାମ କରୁଥିସି, କିଏ କେନ୍ ସିମେଣ୍ଟ କବାର କରୁଥିବା, କ୍ଷେତର କାମ କରୁଥିବା, ସବୁ ତାର ମୁଣ୍ଡରେ ଧୂଳି ଥିବା, ତାହାକେ ମଳି ମୁଣ୍ଡିଆ କୁହାଯାଏସି। କାମ କରୁଥିବା ଖଟିଖିଆ ଲୋକଙ୍କୁ କୁହାଯାଏସି ମଳି ମୁଣ୍ଡିଆ। ଖଟିଖିଆ ଲୋକ ହେଁ। କହିଲେ ଯେ କେନ୍ ଭୁଲଟେ କଲେ ଖଟିଖିଆ ଲୋକ ବୋଲିକରି, ମଳି ମୁଣ୍ଡିଆ ବୋଲିକରି? ତ ହଲର ଆଜ୍ଞା।